କର। ମୁଖ୍ୟ ଅଭିଯୁକ୍ତ ଦିବ୍ୟ ରଞ୍ଜନ ବାରିକକୁ ଗିରଫ କର। ତ ଏଇଟା ହେଉଛି ବାଇଗଣବାଡ଼ିଆର ମାନେ ଗୋଟେ ନିଃସ୍ୱାର୍ଥପର ଗୋଟେ ଛାତ୍ରକୁ ନିର୍ମମ ଭାବେ ମାଡ଼ ହେଇଛି। ତ ସେଇ ପ୍ରତିବାଦରେ ମାନେ ଛାତ୍ରମାନେ, କଲେଜ ଷ୍ଟୁଡେଣ୍ଟମାନେ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ତ ସେଇ ବାବଦରେ ଆମେ ଟିକେ ପଚାରିକି ବୁଝିବା। ଯେହେତୁ ଆମ ଜଣେ କଲେଜ ଛାତ୍ରଙ୍କୁ ମାଡ଼ ମାରିଛନ୍ତି, ତ ସେଥିପାଇଁ ଆମେ ଏଥିପାଇଁ ଏଇଠି ଆଜି ଠିଆ ହେଇଛେ ଯେ ମାନେ ସବୁ ବନ୍ଦ କରାଯାଇଛି, ମୟୂରଭଞ୍ଜ ବନ୍ଦ। ଯେହେତୁ ସେ ଛାତ୍ରଙ୍କୁ ମାଡ଼ ମାରିଛନ୍ତି, ତ ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଯେତିକି ଜଣଙ୍କୁ ପିଟିଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏମିତି ଆମ କାର୍ଯ୍ୟକାରୀ ଲାଗି ରଖୁଛୁ। ତ ଯେପର୍ଯ୍ୟନ୍ତ ଏଇ କାର୍ଯ୍ୟ ମାନେ ମାନେ କ'ଣ ଘଟଣା ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ତମେ ରାଜରାସ୍ତାକୁ ଓହ୍ଲେଇ ଆସିବ? ଆଜ୍ଞା। ତ ଏ ବାବଦରେ ପ୍ରଶାସନ କିଛି ତାର ଦାୟିତ୍ୱ ନେଲାଣି ନା କିଛି ଘଟଣା ବାବଦରେ ପ୍ରଶାସନ ଦାୟିତ୍ୱ ନେଉନି? ସେତିକି ତ ଆମେ ଏପର୍ଯ୍ୟନ୍ତ ମାନେ କ'ଣ ଜାଣିନାହୁଁ କିଏ ନେଇଛନ୍ତି ନା ନେଇ ନେଇପାରିନାହାନ୍ତି। କାରଣ ଆମେ ଏଇଠି ନୁହେଁ, ଅନ୍ୟ ବାରିପଦା ସେଇଠି ବି ତାଙ୍କର କାର୍ଯ୍ୟକାରୀ ଏମିତି ହିଁ ଲାଗି ରହିଛି। ତ ଆମେ ବି ଏଇଠି କାର୍ଯ୍ୟ କରି ଚାଲିଛୁ। ତ ଯେପର୍ଯ୍ୟନ୍ତ ହେଇ ନ ପାରିଛି ସଫଳତା, ସେମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏମିତି କାର୍ଯ୍ୟକାରୀ କରିବୁ। ଦେଖିପାରୁଥିବେ ଭାଇ ଆମର ଯେହେତୁ କହିଲେ, ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ସେ ରାଜରାସ୍ତାରେ ଓହ୍ଲେଇ ଆସିବେ। ତ ଏଇ ପ୍ରତିବାଦରେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ସେ ଏଇଭଳିଆ ମାନେ ରାଲି ଆଉ କରିବ ଆଗକୁ। ମିଡ଼ିଆ ଭାଇମାନେ ଦେଖୁଛନ୍ତି, ପଚାରୁଛନ୍ତି ବର୍ତ୍ତମାନ କ'ଣ ସବୁ ପାଇଁ ଏଠି ଠିଆ ହେଇଛନ୍ତି ରାଜ୍ୟ ରାସ୍ତାରେ। ଦେଖିପାରୁଥିବେ, ବର୍ତ୍ତମାନ ପଚାରିବାକୁ ଦେଖିପାରୁଥିବେ। ଇଆଡ଼େ ବି ଦେଖନ୍ତୁ, ବାଇକ୍ କେବଳ ଛଡ଼ା ହେଉଛି, ବଡ଼ ଗାଡ଼ିକୁ ଛଡ଼ା ହେଉନି ବର୍ତ୍ତମାନ ଦେଖିପାରୁଥିବେ। ପିଲାମାନଙ୍କୁ ଆମର ଯେ ଟାଇପ୍ର ଅତ୍ୟାଚାର ସେଠି ହେଇଛି, ତାଙ୍କରି ଏଗେନ୍ଷ୍ଟରେ ସେ ଲୋକଙ୍କୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଢାଙ୍କିକି ରଖୁଛି, ଯାହାଫଳରେ ସେମାନଙ୍କୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ କରୁନି। ତାହାରି ବିରୁଦ୍ଧରେ ଆମେ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। ସର୍ବ ମାନେ ସମସ୍ତ ଆଦିବାସୀ ସଂଗଠନ, ଯେପରି ଆମର ପେସା, ଆମର ଝାଡ଼ଖଣ୍ଡ ଜେଏମ୍ଏମ୍, ତା ବାଦ ରହିଲା ଭଞ୍ଜନଗର ଆଦିବାସୀ ସଂଘ, ଆଦିବାସୀ ସଂଗଠନ, ତାପରେ ରହିଲା ଆପଣଙ୍କର ମାଝି ପାରଗାନା ମହଲ, ଏମିତି ସମସ୍ତ ସଂଗଠନ ନେଇକି ଆମେ ଆଜି ଗୋଟେ ଇଏ କରୁଛୁ ଯେ ଆଜିକାର ଆମର କରିବାର ଯାହା ବି ଚାଲିଛି, ତାପରେ ଆଗାମୀ ଦିନରେ ଯଦି ଆଜିକାର ଯଦି ଆମେ ଯେଉଁଥିପାଇଁ ଆଜି ବନ୍ଦ କରୁଛୁ, ସେଇଟା ଯଦି ସରକାର ଆମ ଇଏଟାକୁ ପଦକ୍ଷେପ ଠିକ୍ସେ ନ ନେଲେ, ଆଗାମୀ ଦିନରେ ଆଜି ମୟୂରଭଞ୍ଜ ବନ୍ଦ ଅଛି, ଆସନ୍ତା ଆଗାମୀ ଦିନରେ ଆମେ ରାଜ୍ୟବାସୀ ରାଜ୍ୟ ବାହାର ରାଜ୍ୟ ପୁରା ବନ୍ଦ କରିବୁ। ଯଦି ରାଜ୍ୟ ତାପରେ ଯଦି ଆମେ ଦରକାର ପଡ଼ିବ, ଭାରତବର୍ଷ ଯାଏଁ ଆମେ ବନ୍ଦ କରିବା ଯାଏଁ ଆମେ ଇଏ କରିବୁ। ଆଉ ଆମକୁ ନ୍ୟାୟ ନ ମିଳିବା ଯାଏଁ ଆମେ ରାଜରାସ୍ତାରେ ଏଇ ଟାଇପ୍ର ଲଢ଼େଇ କରିବୁ। ଦରକାର ପଡ଼ିବ ନିଆଁ ବି ଲାଗିବ, ନହେଲେ ସବୁ ମାନେ ईंट का जवाब पत्थर से देंगे हम लोग। ଦିବ୍ୟ ରଞ୍ଜନ ବାରିକକୁ ଗିରଫ କର। ମୁଖ୍ୟ ଅଭିଯୁକ୍ତ ଦିବ୍ୟ ରଞ୍ଜନ ବାରିକକୁ ଗିରଫ କର। ଗିରଫ ନ କଲେ ନ୍ୟାୟ ଜଳିବ। ଗିରଫ ନ କଲେ ନ୍ୟାୟ ଜଳିବ। କେତେ ଦିନ ଲୁଚିବ ନେତା ମନ୍ତ୍ରୀ ଛାଇ ତଳେ? ଦିବ୍ୟ ରଞ୍ଜନ ବାରିକକୁ ଗିରଫ କର। ଦିବ୍ୟ ରଞ୍ଜନ ବାରିକକୁ ଗିରଫ କର। ଯଦି ନ କରିବ, ନ୍ୟାୟ ଜଳିବ। ଯଦି ନ କରିବ, ନ୍ୟାୟ ଜଳିବ। ଜୟ ପେଶା, ଜୟ ଭାଷା, ଜୟ ଜେଏମ୍, ଜୟ ଆସିକା, ଜୟ ମାଝି ପାରଗାନା, ଜୟ ଭାଷା, ଜୟ ଭାଷା ଆର୍ମି, ଜୟ ଆବାଜ ପୂରଣ କା ଆବାଜ ପୂରଣ କା ଆବାଜ ପୂରଣ କା ଦୋଷୀ का चुनाव पूर्ण का, ଦୋଷୀ का चुनाव ପୂରଣ କା।